ଏମିତି ବସିବ ତ ଲିଙ୍ଗରାଜ ଏପଟେ ରହିବନି ନାଇଁ କଣ ହେଲା କି ଠିକ ତ ଅଛି କିଛି ଅସୁବିଧା ନାହିଁ ତମେ ଏମିତି କହିକି କନଫ୍ୟୁଜ କରନି ଗାମୁଛା ଅଛି ଅଛି ଏଇଠି ଗାମୁଛା ପଛପଟେ ଅଛି ଖୋଲ ଏଇଟା ଖୋଲିଲେ ଏଇଠି ଗଣ୍ଠିଟା ଖୋଲ ତାକୁ ଭିତରେ ପୁରାଅ ଶିବ ଭାଇନା ଚାଲତା ఎప్పుడు కూడా ଏଇଟା ଧର ମୁଁ ସେପଟେ ଆଉ ସେପଟେ ଗଳିବ साइड शासन कला दिह बस छता वाला मुझे
ସମର୍ଥ କିଏ ଅଛ? ସେପଟୁ ଭିଡ଼ प्रियांशु